ଅନେକ କଥା କହୁଛି ଏ ଦୃଶ୍ୟ। ଟିକିଏ କଥାରେ ଆମେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରକୁ ହାତ ଉଠାଇବା ଓ ସେମାନଙ୍କ ଗାଡ଼ି ଭାଙ୍ଗିବାକୁ ପଛାଉନାହାନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ସେମାନଙ୍କୁ ସଲାମ କରିବାକୁ ଇଚ୍ଛା ହେବ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲାର 108 କଲ୍ ସେଣ୍ଟରକୁ ଜିଲ୍ଲାର ଗିରିଶଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣପାଲି ଗାଁରୁ ଆସିଲା ଏକ ଫୋନ୍ କଲ୍। ଷ୍ଟ୍ରେଚରରେ ବୁହା ହୋଇ ଆସୁଥିବା ସବିତା ନାୟକ ନାମକ ଏହି ମହିଳା ଗର୍ଭବତୀ। ଗାଁରୁ ଫୋନ୍ ଆସିଲା, ଲେବର୍ ପେନ୍ ହେଉଛି, ଡାକ୍ତରଖାନା ଯିବାକୁ ଆମ୍ବୁଲାନ୍ସ ଦରକାର। ଶହେ ଆଠ ଆମ୍ବୁଲାନ୍ସ ଧରି ଆସିଲେ ଷ୍ଟ୍ରେଚର ବୋହୁଥିବା ତିନି କର୍ମଚାରୀ କେଶବ ପ୍ରଧାନ, ଆର୍ତ୍ତ ବେହେରା ଓ ନିଶାନ୍ତ ସାହୁ। କିନ୍ତୁ ସେମାନଙ୍କ ପାଇଁ ସମସ୍ୟା ସାଜିଲା ଏଇ ନଈଟି। ଉପାୟ ନାହିଁ, ଆମ୍ବୁଲାନ୍ସ ରହିଲା ନଈ ଏପଟେ। ସେମାନେ ପାଣିରେ ପଶି ଚାଲିଲେ ନଈ ସେପଟ ଗାଁକୁ। ତାପରେ ଦୀର୍ଘ 2 କିଲୋମିଟର ଏମିତି ଅବସ୍ଥାରେ ନଦୀ ପାଣିରେ ବିପଦ ସଂକୁଳ ଅବସ୍ଥାରେ ଖଟିଆରେ ପ୍ରସୂତିଙ୍କୁ ବସେଇ ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ସ୍ଥିତି ଏମିତି ହେଲା ଯେ ଯନ୍ତ୍ରଣାରେ ଛଟପଟ ମାଆଙ୍କର ବାଟରେ ହିଁ ଡେଲିଭରି ହୋଇଯାଇଥିଲା। କିନ୍ତୁ 108 ଆମ୍ବୁଲାନ୍ସର ଏ କ୍ରିୟୁମାନେ ନିଜର ଦାୟିତ୍ୱ ସାରିନଥିଲେ। ସେମାନେ ପ୍ରସୂତିଙ୍କୁ ଆମ୍ବୁଲାନ୍ସରେ ସୁରକ୍ଷିତ ଭାବେ ଆଣି ନିକଟସ୍ଥ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଭଳି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସତରେ ସାଲ୍ୟୁଟ୍ ମାରିବା କଥା। ସେବା ମନୋବୃତ୍ତି ରଖି ଜନସେବାରେ ଲାଗିଥିବା ଏହି କର୍ମଚାରୀଙ୍କୁ ଉତ୍ସାହିତ କରିବାକୁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଏମାନଙ୍କ ସେବାର କାହାଣୀ ସରକାରଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।